ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ରେସିପି ଷ୍ଟାର୍ଟ କରିବା। କଖାରୁ ଫୁଲର ଭଜା ଆପଣମାନେ ଖାଇଛନ୍ତି? ଯଦି ନାହିଁ, ତାହେଲେ ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ। ପ୍ରଥମେ ପ୍ରଥମେ ଆଳୁକୁ ଛୋଟ ଛୋଟ କରି ଏମିତି କାଟି ନେବା। ତାପରେ କଖାରୁ ଫୁଲକୁ ଭଲ ଭାବରେ ଧୋଇ ଏମିତି ଚୁନ ଚୁନ କରି କାଟି ନେବା। ଏଠି ନେଇଛି ମୁଁ କଞ୍ଚା ଲଙ୍କା, ପିଆଜ, ଆଳୁ, କଖାରୁ ଫୁଲକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ କରେଇ ବସେଇ କରେଇରେ ଅଳ୍ପ କିଛି ତେଲ। ତେଲ ଗରମ ହେବା ପରେ କଞ୍ଚା ଲଙ୍କା ଆଉ ଅଳ୍ପ ସୋରିଷ ଦେଇ ଫୁଟେଇ ନେବା। ସୋରିଷ ଫୁଟିଗଲା ପରେ ସେଥିରେ ପିଆଜ ଦେଇ ଭଲ ଭାବରେ ଭାଜିଦେବା। ପିଆଜ ଯେତେବେଳେ ନାଲି ହେଇଯିବ, ସେଥିରେ ଆମେ ଆଳୁ ଦେଇ, ସେଥିରେ ଲୁଣ ହଳଦୀ ଦେଇ ଭଲ ଭାବରେ ଭାଜି ନେବା। ଆଳୁ ଭାଜି ହେଇସାରିଲା ପରେ ସେଥିରେ ଆମେ ଫୁଲକୁ ଦେଇ ଭଲ ଭାବରେ ଭାଜିଦେବା। ସେଥିରେ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଆଉ ଟିକେ ମସଲା ଦେଇ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଖାରୁ ଫୁଲର ଭଜା। ଥରେ ଏମିତି ଟ୍ରାଏ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।